ତ ଆଜ୍ଞା ପୁଣି ଥରେ ୱେଲକମ୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆପିଏକ୍ସ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ ରିଲେଟେଡ୍ ଭିଡ଼ିଓସ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା ଆପଣ ଭଲ ଭାବରେ ଜାଣିଥିବେ କି ଥମ୍ବନେଲକୁ ପଡ଼ିକି କି ଏଇ ଭିଡ଼ିଓଟି ହେଉଛି କି ଯଦି ଆପଣଙ୍କ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅଛି, ଜେନେରାଲି ସବୁ ଫୋନରେ ଥାଏ, ଆଉ ଏଇ ଯେଉଁ ଟ୍ରିକ୍ଟି ଏଇଟା ସବୁ ଫୋନରେ କାମ କରେ କି ନାହିଁ, ଆପଣ ମାନେ ଆକୁ ୟୁଜ୍ କଲେ ଆପଣ ନିଜେ ନିଜେ ଦେଖିକି ଜାଣିପାରିବେ। ଆଉ ଏଇ ଯେଉଁ ଫିଚର୍ଟି କି ନିଜ ଫୋନକୁ ଏମିତି କିଛି ସିଚୁଏସନରେ ମାନେ ଯେକୌଣସି ବି ଜାଗାରେ ଇଭେନ୍ ଯଦି ବା ପାୱାର କର୍ଡ ଏମର୍ଜେନ୍ସି ହେଇଯାଏ, ତ ଆପଣଙ୍କୁ ଯେତେବେଳେ ଆପଣଙ୍କ ଫ୍ଲାସ୍ ଲାଇଟ୍ ଜଳେଇବାର ହେଲା, ତ ଆପଣଙ୍କୁ ବହୁତ ସମୟ ଲାଗିଯାଏ। ଆପଣ ଯିବେ ମେନୁ, ମେନୁକୁ ଯାଇକି ଟର୍ଚ୍ଚ ଖୋଜିବେ, ଟର୍ଚ୍ଚ ଖୋଜି ସାରିଲା ପରେ ଟର୍ଚ୍ଚକୁ ଜଳେଇବେ। ଯଦି ଆପଣଙ୍କ ଫୋନରେ ଏମିତି କିଛି ଅପସନ୍ ଥିବ କି ଆପଣ ଫୋନକୁ ଖାଲି ଏମିତି 2 ଥର ସେକ୍ କରିବେ, ଆପଣଙ୍କ ଫୋନର ଫ୍ଲାସ୍ ଲାଇଟ୍ ଅନ୍ ହବ, ଆଉ ଏମିତି 2 ଥର ସେକ୍ କରିବେ ଫ୍ଲାସ୍ ଲାଇଟ୍ ଅଫ୍ ହବ। ତ ଏଇ ଟ୍ରିକ୍ଟା ଟ୍ରିକ୍ ମାନେ ବେସିକାଲି ଗୋଟେ ଆପ୍ଲିକେସନ ସଫ୍ଟୱେୟାର ବେସିକ ଆଉ ହାର୍ଡୱେୟାର ବେସିକ ମୋଟୋ ଫୋନରେ ଥାଏ ଏଇ ଫିଚରଟି। ଯେଉଁମାନେ ମୋଟୋରୋଲା ଫୋନ ୟୁଜ୍ କରୁଛନ୍ତି ସେମାନେ ଅଲଗା ଜାଣିଥିବେ, ଯଦି ବା ଜାଣିନାହାନ୍ତି ଚେକ୍ କରନ୍ତୁ ନିଜ ସେଟିଂରେ ଥିବ କି ଫ୍ଲାସ୍ ଲାଇଟ୍ର ସେକ୍ ଅପସନ୍, ଫୋନକୁ ଏମିତି ଏମିତି ସେକ୍ କଲେ ଫ୍ଲାସ୍ ଲାଇଟ୍ ଅନ୍ ହବ ଅଫ୍ ହବ। ଆଉ ଯେଉଁମାନଙ୍କର ମୋଟୋରୋଲା ଫୋନ ଅଲଗା କିଛି ଫୋନ, ଯେଉଁମାନଙ୍କ ଫୋନରେ ଅଛି ପ୍ରକ୍ସିମିଟି ସେନ୍ସର, ଜାରୋସ୍କୋପ୍ ସେନ୍ସର, ଏମିତି ଏଣୁତେଣୁ ଯେଉଁ ଯେଉଁ ସେନ୍ସର ଅଛି, ତ ଏଇ ଆପ୍ଲିକେସନଟା ସେଇ ଫୋନରେ କାମ ମାନେ ସେଇ ଫୋନରେ କାମ କରିବ। ଆଉ ଆପଣ ଫୋନକୁ ସେକ୍ କଲେ ଏଇ ଟ୍ରିକ୍ର ସୁବିଧା ଉଠେଇ ପାରିବେ କୌଣସି ଆପ୍ଲିକେସନ। ତ ସମସ୍ତେ ଆପଣ ଭଲ ଭାବେ ଜାଣିଥିବେ ଆପ୍ଲିକେସନ କେମିତି ଇନଷ୍ଟଲ କରାଯାଏ, ବେଶୀ ଟାଇମ୍ ନେବେନି, ଏଇଟା ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଏଇଟା ହେଉଛି ସେ ଆପ୍ଲିକେସନ। ଆଉ ସେ ଆପ୍ଲିକେସନକୁ କେମିତି ଇନଷ୍ଟଲ କରାଯାଏ ଆପଣ ଜାଣିଥିବେ, ଏମିତି ଇନଷ୍ଟଲ କରିବେ। ଇନଷ୍ଟଲ କଲା କରିସାରିଲା ପରେ ଗୋଟେ 2ଟା ପରମିସନ ଦେବେ, ତା ସାଙ୍ଗେ ସାଙ୍ଗେ ଟେଷ୍ଟ ଆପଣ ଏଇଠି ଦେଖନ୍ତୁ। ତ ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଇନାକି ଟିକେ ଅନ୍ଧାର ଅଛି, ଆଉ ଆକୁ ଆକ୍ସେସ୍ ଦେଇସାରିଲା ପରେ ଏମିତି ସିଚୁଏସନ୍ରେ ଏମର୍ଜେନ୍ସି ଲାଇନ୍ କଟେ, ସବୁ ଜାଗାରେ କଟେ, ଯଦି ବା କଟିଛି ବହୁତ ଟାଇମ୍ ଆପଣଙ୍କର ଯିବନି। ତ ଆପଣ ଏତେ ଖୋଜାଖୋଜି ନ କରି ଆପଣ ଫୋନକୁ ସିଧା ବାହାର କରିକି ଆପଣଙ୍କ ଫ୍ଲାସ୍ ଜଳିବ, ଆଉ ଏମିତି 2 ଥର ସେକ୍ କଲେ ଫ୍ଲାସ୍ ଅଫ୍ ହବ। ଆପଣ ଦେଖିପାରୁଥିବେ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେଉଛି ଫ୍ଲାସ୍ ଅନ୍, ତା ସାଙ୍ଗେ ସାଙ୍ଗେ ଫ୍ଲାସ୍ ଅଫ୍। ଆଉ ଥରେ ବି ଦେଖନ୍ତୁ, କିଛି ସୁଇଚ୍ ମୁଁ କି ଚିପୁନି, ଆପଣ ଭଲ ଭାବରେ ଦେଖନ୍ତୁ ଫ୍ଲାସ୍ ଅନ୍, ତାପରେ ଫ୍ଲାସ୍ ଅଫ୍। ଆଉ ଥରେ ବି ଦେଖନ୍ତୁ ଫ୍ଲାସ୍ ଅନ୍, ଫ୍ଲାସ୍ ଅଫ୍। ଯଦି ବା ଇନ୍ କେସ୍ ଅଫ୍ ହେଉନି ତାହେଲେ ଆପଣ ସେ ଭଲସେ କରିଦିଅନ୍ତୁ ହବ, କାରଣ ମୋଟୋରୋଲା ଫୋନ୍ରେ ହାର୍ଡ଼ୱେୟାର ଥାଏ, ଆଦିରେ ସଫ୍ଟୱେର୍ ଅଛି, କିନ୍ତୁ କାମ ଆକ୍ଚୁଆଲି ଡେଫିନେଟଲି ନିହାତି ଭାବେ କରିବ। ଏଇ 3ଟାଙ୍କ ୱାର୍ଡ଼ ସମାନ, ଆଉ ବୁଝିପାରୁଛୁ ଆପଣ ଠିକ୍ ଠାକ୍? ତ ଆଶା କରୁଛି ଆପଣ ଠିକ୍ ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମାନୁଛି ଭିଡ଼ିଓ ବହୁତ ଦିନ ହେଲା ଅପଲୋଡ଼ ହେଇପାରୁନି ୱିକଲି, କିନ୍ତୁ ଯେମିତିକି ସଣ୍ଡେରେ କ୍ୟୁନି ଆସୁଛି ଆପଣଙ୍କ ପାଖକୁ ଆସୁଥିବ, ୱିକଲିରେ ଗୋଟେ ଭିଡ଼ିଓ ନିହାତି ଆସୁଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଦବାନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଅଲଗା ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚିନ୍ତ ନେଇକି ଆସୁଥିବି। ଆଉ ଥରେ ଥ୍ୟାଙ୍କସ ଲଟ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ପ୍ରଶ୍ନ କିଛି ଥିଲେ, କ୍ୟୁରି କିଛି ଥିଲେ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚିନ୍ତ। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।